ଯେଉଁ ମହିଳା ସପୁରୀ ରସ ପିଇ ନିଜ ସ୍ୱାମୀଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି ତେବେ ତାଙ୍କର ଜନ୍ମିତ ପିଲାଟି କ୍ଷୀର ସମାନ ଧଳା ହୋଇ ଜନ୍ମ ହୋଇଥାଏ। ଯେଉଁ ମହିଳାର ନଖ ବଡ଼ ହୋଇଥାଏ ତେବେ ବୁଝି ଯାଆନ୍ତୁ କି ସେହି ମହିଳାର ଗୁପ୍ତାଙ୍ଗ ବି କଳା ହୋଇଥାଏ। ଲୋକମାନେ କହିଥାନ୍ତି କି ଜୀବନରେ ଆପଣ ଏକୁଟିଆ କେବେ ବି ଖୁସିରେ ରହିପାରିବେ ନାହିଁ, କିନ୍ତୁ ବାସ୍ତବରେ ଏକଲାପଣ ହିଁ ଆମକୁ ଜିଇଁବାର ସଠିକ୍ ମାନେ ଶିଖାଇଥାଏ। ଖରାପ ସମୟ ବି ବହୁତ ବଡ଼ କମାଲ କରିଥାଏ। ଆଜ୍ଞା, ଆପଣ କହୁଥିବା ଲୋକ ବି ତୁ ତୁ କହିବାକୁ ଲାଗନ୍ତି। ଯିଏ ଯେତେ ଆଡ଼ଜଷ୍ଟ କରିଥାଏ ତେବେ ତାକୁ ସେତେ ଅଧିକ ଆଡ଼ଜଷ୍ଟ କରିବା ପାଇଁ ବାଧ୍ୟ କରାଯାଇଥାଏ। ନିଜ ଲୋକଙ୍କ ନଜରରେ ତଳକୁ ଖସିବା ଛାଡ଼ି ଦିଅନ୍ତୁ। ଯେଉଁ ଲୋକ ଆପଣଙ୍କୁ ବୁଝିପାରୁନାହାନ୍ତି ତାଙ୍କୁ ବୁଝେଇବା ଛାଡ଼ି ଦିଅନ୍ତୁ। ଈଶ୍ୱର ଦୁନିଆର ସବୁଠାରୁ ବଡ଼ ଡାକ୍ତର ହୋଇଥାନ୍ତି ଓ ପ୍ରାର୍ଥନା ଦୁନିଆର ସବୁଠାରୁ ବଡ଼ ଔଷଧ ହୋଇଥାଏ।